ଫ୍ରେଣ୍ଡସ୍। ତେବେ ତରଙ୍ଗ ଟିଭି ଅତୀତରେ ତାର ଦର୍ଶକମାନଙ୍କୁ ଅନେକ ସୁନ୍ଦର ସୁନ୍ଦର ସିରିଏଲ ଭେଟି ଦେଇଛି। ତେବେ ଚାଲନ୍ତୁ ଜାଣିବା ଆମେ କିଛିଟା ପପୁଲାର ସିରିଏଲ, ଯୋଉଟା କି ଆପଣମାନେ ଆଗରୁ ଦେଖି ସାରିଛନ୍ତି, ଏବଂ ଭିଡିଓଟି ଦେଖି ସାରିଲା ପରେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ ଯେ ଆପଣମାନଙ୍କୁ କୋଉ ସିରିଏଲଟି ଭଲ ଲାଗେ। ତ ପ୍ରଥମରେ ଆସୁଛି ଆମର ଗୋଟେ ବହୁତ ହି ପପୁଲାର ଶୋ ନୂଆ ବୋହୂ। ତାପରେ ଆସୁଛି, ନୂଆ ବୋହୂଟା ହଉଛି ଆମର ଜଗଜିତ ଆଉ ମିତାଲିଙ୍କର। ତ ତାପରେ ଆସୁଛି ମିଲନ ଆଉ ପ୍ରିୟଙ୍କାଙ୍କର ଗୋଟେ ସିରିଏଲ କୁଆଁରୀ ବୋହୂ, ଯୋଉଟା କି ଆପଣମାନେ ଅଲରେଡି ଦେଖି ସାରିଛନ୍ତି। ତାପରେ ଆସୁଛନ୍ତି ଅର୍ପିତା କର ଏବଂ ମନୋଜଙ୍କର ବହୁତ ହି ପପୁଲାର ସିରିଏଲ ତରଙ୍ଗ ଦୁର୍ଗା, ଯୋଉଟା କି ବହୁତ ବର୍ଷ ଧରିକି ଲୋକମାନଙ୍କୁ ଦେଖିବାକୁ ମିଳିଥିଲା। ତ ତାପରେ ଆସୁଛି ଆମର ସାବିତ୍ରୀ, ଜୟଙ୍କର ସାବିତ୍ରୀ। ଏଇ ସିରିଏଲଟି କମ ଦିନ ଦେଇକି ବନ୍ଦ ହେଇଗଲା। ଦେନ୍ ତାପରେ ଆସିଲା ତାରା ତାରିଣୀ, ଯୋଉଟା କି ମେ ବି ସବୁ ସିରିଏଲ ମାନଙ୍କ ଭିତରୁ ବହୁତ ହି ଅଧିକା ବର୍ଷ ଦେଲା, ମିନିମମଲି 7 ବର୍ଷ ଦେଲା। ତାର ସବୁ ପିରିୟଡରେ ଟାଇମ ଚେଞ୍ଜ ହେଇ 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 ପିଢିକୁ ପିଢି ଏଟା ଦେଲା 7 ବର୍ଷ ପ୍ରାୟତଃ। ଲିପିଙ୍କର ଏଟା ଗୋଟେ ବହୁତ ହି ଭଲ ସିରିଏଲ। ତାପରେ ଆସିଲା ଆମର ଜଗଜିତ ଆଉ ମାନସୀ ପାଲଙ୍କର ଅନୁରାଧା, ଯାହାକି ଲୋକମାନେ ବହୁତ ହି ଭଲ ପାଇବା ଦେଇଥିଲେ। ତାପରେ ଆସିଲା ଶଙ୍ଖା ସିନ୍ଦୁର, ବହୁତ ହି ପୁରୁଣା ସିରିଏଲ। ତ ଶଙ୍ଖା ସିନ୍ଦୁର ବି ଗୋଟେ ବହୁତ ହି ଭଲ ସିରିଏଲ। ତାପରେ ସ୍ୱାଭିମାନ ବି ବହୁତ ଗୋଟେ ଭଲ ସିରିଏଲ। ତାପରେ ଜସ୍ମିନ ରଥଙ୍କର ମାୟା ସିରିଏଲ, ଯୋଉଟା କି ବହୁତ ହି ପପୁଲାର ସିରିଏଲ ଥିଲା ତରଙ୍ଗର। ତାପରେ ଆସିଲା ସିନ୍ଦୁରର ଅଧିକାରରେ, ମୋ ସିନ୍ଦୁରର ଅଧିକାରରେ ଅଭିନୟ କରୁଥିବା ମୁକ୍ତିଙ୍କର ପ୍ରଥମ ସିରିଏଲ ତିତଲି, ଯାହାକି ଖୁବ କମ ଦିନରେ ହିଁ ସରିଗଲା। ତାପରେ ଆସିଲା ଆମର ଭାଗ୍ୟ ଡୋରି, ତାପରେ ନେଇଯାରେ ମିଠା, ତାପରେ ହଉଛି ଆଶା, ତାପରେ ଶେଷରେ ହଉଛି ରାନୀ। ତ ଏଇ ସିରିଏଲ ମାନଙ୍କ ଭିତରୁ କୋଉଟା ଆପଣ ମାନଙ୍କୁ ବହୁତ ଭଲ ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। Thank you.